ଝିଣ୍ଟିକା କେତେ ଖରାପ ନାଁଟି। ସତରେ ବାପା ବୋଉ କେମିତି ମୋ ନାଁ ଏମିତି ରଖିଥିଲେ। ମୋତେ ବୋଧେ ସେମାନେ ଭଲ ପାଉନଥିଲେ, ନହେଲେ ଏମିତି କିଛି ନାଁ ନ ମିଳିଲା ପରି ମଣିଷ ହେଇ ମୋତେ ଝିଣ୍ଟିକା ପରି ନାଁ ଦେଇଛନ୍ତି। ପଶୁପକ୍ଷୀର ନାଁ ଛାଡ଼, ମୁଁ ଯେମିତି ଝିଣ୍ଟିକାର ନାଁ ସାର୍ଥକ କରିବା ପାଇଁ ଜନ୍ମ ହେଇଛି। ମୋର ପରିଚୟ ଝିଣ୍ଟିକା ନାୟକ। ମୁଁ ବିବାହିତ, ମୋର ଘର ସଂସାର ଅଛି, କିନ୍ତୁ ସେମାନଙ୍କ ସହ ମିଳନ ପାଇଁ ମୋ ଜାତକରେ ଲେଖା ହୋଇନି। ବିନା ଛାଡ଼ପତ୍ରରେ ମୁଁ ମୋ ବାପ ଘରେ ଛେଳି ଜଗାଳି। ଭାଇ ଭଉଣୀ 3 ଜଣ। ବାପା ବୋଉ ଭଲ ଅଛନ୍ତି, ମାନେ ଟାଣ ଅଛନ୍ତି। ଗୋଟିଏ ବୋଲି ଭାଇ ସୁକାନ୍ତ, ତାର ବି ବାହାଘର ସରିଛି। ବଡ଼ ଭଉଣୀ ବିଳାସିଣୀର ବାହାଘର 8-10 ବର୍ଷ ହେଲାଣି। ପୁଅଟିଏ ମଧ୍ୟ ତାର। ସମସ୍ତଙ୍କର ଜୀବନରେ ବେଶ ହସ ଖୁସିରେ ସମସ୍ତେ ଅଛନ୍ତି। ବାକି ରହିଲି ମୁଁ। ମୋର ଭଲ ମନ୍ଦ କ'ଣ ଅଛି? ଆନନ୍ଦରେ ଅଛି। ପେଟକୁ 2 ମୁଠା ମିଳୁଛି। ବାପ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଅଛି। ଦିନକୁ 2 ବେଳା ଖାଇବା ପାଇଁ ଦେଇ ମୋତେ ଛେଳି ଜଗେଇ ପଠାନ୍ତି। ଅଶ୍ୱତ୍ଥ ଗଛ ମୂଳେ ବିଶ୍ରାମ ନିଏ ଛେଳି ଜଗିଲା ବେଳେ। ସଞ୍ଜ ବୁଡ଼ିଗଲେ ଛେଳି ଅଡ଼େଇ ଅଡ଼େଇ ଘରକୁ ଯାଏ। ସକାଳ ହେଲେ ପୁଣି ଏଇ ଗଛ ପାଖରେ ପହଞ୍ଚିଯାଏ ଛେଳିକି ଧରି। ଗଛ ମୂଳରେ କାହା ସହ କଥା ହେଉଥିଲା ଝିଣ୍ଟିକା। ଛେଳି ଧାନ କିଆରୀରେ ପଶିଲେ ଝିଣ୍ଟିକା ହେ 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 ପାଟି କରି ଉଠିଲା। ସରିତା ପଳାଶୁଣୀ ଗାଁର ବୋହୂ। ଆଗ ପରେ ଯାଇ ସ୍କୁଲ ମାଷ୍ଟ୍ରାଣୀ। ବର୍ଷେ ହେବ ତାର ବାହାଘର। ସ୍ୱାମୀ ସୁଧାଂଶୁ ସହ ପାଖ କଲେଜର ଅଧ୍ୟାପକ ସେ ଅଛନ୍ତି। ଘରେ ଶାଶୁ ଶ୍ୱଶୁରଙ୍କର ସହ ସାନ ଯା ନଣନ୍ଦ ବେଳେ ସରିତା ଶ୍ୱଶୁରଙ୍କୁ ଚା ଦେବାକୁ ଯାଇ କହିଲା, ଶାଶୁ ବାରଣ୍ଡାରେ ବସିଛନ୍ତି, ତାଙ୍କୁ ସେଠି ଚା ଦେଇ ଆସେ। ଶାଶୁଙ୍କ ପାଖରେ ସବୁବେଳେ ସନ୍ଧ୍ୟାରେ ଯାଇ ଜଣେ ସ୍ତ୍ରୀ ଲୋକ ତାଙ୍କ ପାଖରେ ବସେ। ତାଙ୍କୁ ପଚାରନ୍ତି, ମା ସେ ଚା ପିଇବେ କି? ସେ ମୁଣ୍ଡ ହଲାଇ ଦିଏ। ତା ପାଟି କେବେ ବି ଘରକୁ ଶୁଭାଯାଏନି। ସେ କିଏ ବା ଜାଣିଛି ସେ କିଏ ଆଉ କ'ଣ ପାଇଁ ଆମ ଶାଶୁଙ୍କ ପାଖରେ ଆସିକି ସବୁବେଳେ ବସନ୍ତି। ଜାଣିଛି ଏଇ ଗାଁର ହେଲେ ସମୟ ପାଏନି ତାକୁ କେବେ ପଚାରିବା ପାଇଁ, ତା ବିଷୟରେ ଭଲ ମନ୍ଦ ଜାଣିବା ପାଇଁ। ଘର ସଂସାର ସ୍କୁଲ ପୂଜାପାଠ ଏତିକି କରି ଧନ୍ଦି ହୋଇଯାଏ ମୁଁ। ଏଇ କଥା ଶୁଣିବା ପାଇଁ ତା ପାଖରେ ସମୟ ବା କମ୍। ସବୁଦିନ ସେ ସ୍ତ୍ରୀ ଲୋକଟାକୁ ଶାଶୁ ପାଖରେ ବିନା ଓଢ଼ଣୀରେ ଦେଖିଲା ପରେ ମୁଁ ବୁଝି ଯାଇଥିଲି ଯେ ସେ ଗାଁର ଝିଅ ହୋଇଥିବ, ନହେଲେ ବିନା ଓଢ଼ଣୀରେ କେମିତି ବସନ୍ତା। ସ୍କୁଲରୁ ଫେରିଲା ବେଳେ ସେ ସ୍ତ୍ରୀ ଲୋକଟି ବେଳେ ବେଳେ ବାଟରେ ଦେଖା ହୋଇଯାଏ। ଆଉ ମୁହଁ ସାମ୍ନାସାମ୍ନି ହେଇଗଲେ ଟିକେ ହସିଦିଏ, ମୁଁ ବି ଟିକେ ହସିଦିଏ। ସିଜିଲା ଓଠରୁ ବାହାରି ପଡ଼େ ଟିକିଏ ହସ। ଭଉଁରୀ ପରି ଦେଖାଯାଏ। ସରିତା ପ୍ରତି ତା ମନରେ ଆନ୍ତରିକତା ଭରି ରହିଛି ଯେମିତି। ସରିତା ଆଶ୍ଚର୍ଯ୍ୟ ହୁଏ। ମନେ ମନେ ଭାବେ, ବୋଧହୁଏ ଶାଶୁ ମୋ ନାଁରେ କିଛି ଭଲ କହିଛନ୍ତି, ତେଣୁ ସେ ସ୍ତ୍ରୀ ଲୋକଟି ଆଗରେ ଯେଉଁଥିରେ କି ସେ ମୋ ପ୍ରତି ଆକୃଷ୍ଟ ହୋଇଛି। ନହେଲେ ସରିତା ତା ନାଁ ବି କିଏ ବି ଜାଣେନି। ଧୀରେ ଧୀରେ ସେ ସ୍ତ୍ରୀ ଲୋକଟିର ମୁହଁ ସରିତାର ଅଭ୍ୟାସରେ ପଡ଼ିଯାଇଥାଏ। ଆଜିକାଲି ବାଟରେ ଦେଖା ହେଲେ ସେ ହସିଦେଇ ସରିତା ପ୍ରତି ଉତ୍ତରରେ ସ୍କୁଟି ଟିକେ ଧୀର କରି ହସିଦେଇ ମୁଣ୍ଡ ହଲେଇ ଚାଲିଯାଏ। କିଏ ସେଇ ଝିଅଟି? ମୁଁ ତା ପ୍ରତି ଟିକେ ଜାଣିବା ପାଇଁ ଆଗ୍ରହ ହେଲା। କିଛି ଦିନ ହେବ ସେ ଆଉ ସରିତାଙ୍କ ଘରକୁ ଆସୁନି କି ବାଟରେ କେବେ ବି ଦେଖା ହେଉନି। ଦିନେ ବୋଉଙ୍କୁ ଚା ଦଉ ଦଉ ପଚାରିଲି, ବୋଉ, ଯେଉଁ ସ୍ତ୍ରୀ ଲୋକଟି ଆପଣଙ୍କ ପାଖରେ ଆସିକି ବସନ୍ତି ସେ ତ କାହିଁ ଆଉ ଆସୁନାହାନ୍ତି? କିଛି ନ କହି ଶାଶୁ ଘର ଭିତରକୁ ପଶିଗଲେ। ଆଉ ଗଲାବେଳେ ତାଙ୍କ ଆଖି ଦୁଇରୁ 2 ଟୋପା ଲୁହ ପୋଛି ଦେଇ ଗଲେ। ଶାଶୁଙ୍କ ଆଖିରୁ 2 ଟୋପା ଲୁହ ଦେଖି ମନଟା ଭାରି ଡହଳ ବିକଳ ହେଲା। ଭାବିଲି କିଛି ଅଘଟଣ ଆଉ ଘଟିଗଲା କି ଝିଅଟିର? ତାର ଭଲ ମନ୍ଦ ଟିକେ ବୁଝିଥିଲେ ଭଲ ହୋଇଥାନ୍ତା। ସମସ୍ତେ ତାଠାରୁ ଲାଭ ଆଶା କଲେ। କ'ଣ 2ଟା ଖାଇବାକୁ ଦେଇ ବିଚାରୀଟା ମୋ ପାଖକୁ ଟିକେ ସାନ୍ତ୍ୱନାର ଆଶାରେ ସବୁବେଳେ ଆସେ ବୋଲି ଶାଶୁ କହିଲେ। ଏତିକି କହି ଚୁପ୍ ରହିଲେ। ସରିତା ତା ବିଷୟରେ ସବୁ କିଛି ଜାଣିବାକୁ ଚାହିଁଲା। ଝିଣ୍ଟିକାର ବାହାଘର ହୋଇଥିଲା ଅସିଆ ଗାଁର ଶଙ୍କର ସ୍ୱାଇଁଙ୍କ ସାନ ପୁଅ ସାଙ୍ଗରେ। ଯାହା କିଛି ଚଳନ୍ତି ଜାଗା ବାଡ଼ି ଘରଦ୍ୱାର ଅଛି। ଖଟିଲେ ଭଲ ଖୁସିରେ 2 ପଇସା ପାଇ ଚଳିପାରିବେ। ଅଷ୍ଟମଙ୍ଗଳାରେ ସ୍ୱାମୀ ସହ ବୁଲିବାକୁ ଥରୁଟିଏ ଗାଁକୁ ଆସିଥିଲା। ଦୁହିଁଙ୍କର ଯୋଡ଼ି ଠିକ୍ ଶିବ ପାର୍ବତୀଙ୍କ ଭଳି ଦେଖାଯାଉଥିଲା। ଅଜୟ ସ୍ୱାଇଁ ଝିଣ୍ଟିକା ସହ
ଖାଲି ନାଁଟା ଯେମିତି ଅଡ଼ୁଆରେ ଲାଗୁଥିଲା, ଆଉ ସବୁକିଛି ଠିକ୍ଠାକ୍। ଶାଶୁଘରେ 2 ମାସ ରହି ଓଷା ବାର କରିବାର ବାପ ଘରକୁ ଆସିଲା। ହେଲେ 2 ମାସର ନବବିବାହିତା ବୋହୂ ଓଢ଼ଣୀଟିଏ ଚମକରେ ଫିକାପଣ ଢାଙ୍କି ହୋଇ ଦେଖାଯାଉଥିଲା। ମୁହଁଟା କୁହୁଳେଇ କୁହୁଳେଇ ରଖୁଥାଏ। ଝିଣ୍ଟିକା ସବୁ ପୁନେଇ ତିଥିରେ ଶ୍ୱଶୁର ଘର ଲୋକ ଆସନ୍ତି। ଶାଶୁଘର ଲୋକମାନଙ୍କ ବିଷୟରେ ଏତେ କିଛି ଜଣା ପଡ଼ୁନଥିଲା ସେତେବେଳେ। ହେଲେ ଝିଣ୍ଟିକାକୁ ଦେଖି ଯେ କହିହେବ ବାହାଘରରେ ସେ ଖୁସି ନାହିଁ। କୁଆଁରୀ ବୟସରେ ଝିଅମାନେ ସାଙ୍ଗସାଥୀ ହୋଇ ଫୁଲ ତୋଳନ୍ତି, ଗୀତ ଗାଆନ୍ତି, ଫୁଲ ଗୁନ୍ଥନ୍ତି, ଚିତା ପକାନ୍ତି। ଗୃହସ୍ଥ ଜୀବନର ଶିକ୍ଷା ଝିଅମାନେ ସାଙ୍ଗସାଥୀ ମେଳରେ ହିଁ ଶିଖନ୍ତି। ଉପାସ ବ୍ରତ ସବୁ ହସି ଖେଳି ଶ୍ରଦ୍ଧାର ସହିତ ସବୁ କରନ୍ତି। ଝିଣ୍ଟିକା ଓଷା କରୁଥାଏ ସତ, କିନ୍ତୁ ତା ମନ ଓଷାରେ ନଥାଏ। ମନ ଭିତରେ କଣ୍ଟା ଭଳି ଯେମିତି କିଛି କଥା ତା ମନକୁ ଛୁଞ୍ଚି ଫୋଡ଼ିଲା ଭଳି ଫୋଡ଼ି ଦେଉଥାଏ। ତା ବୋଉ ତାକୁ ଧ୍ୟାନ ଦେଇ ପଚାରିଲା, ଝିଣ୍ଟିକା ସେମିତି କ'ଣ ହୋଇଛି କିଲୋ? ସିଏ କହିଲା, ନା ସେମିତି କିଛି ନାହିଁ। ଝିଅଟା ମନେ ମନେ ଭାବିଲା ଯେ ସେ ଘରେ ନୂଆ ସମସ୍ତିଙ୍କର ସାଙ୍ଗରେ ନିଜକୁ ଖାପ ଖୁଆଇ ପାରୁନି, ସେଥିପାଇଁ କଷ୍ଟ ଲାଗୁଛି। ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ ସବୁ ଠିକ୍ ହୋଇଯିବ। ବାପା ବୋଉଙ୍କ ପାଖରେ ଶାଶୁଘର ବିରୋଧରେ ଗପିବ, କାଲି ପୁଣି ସେଠିକି ତ ଯିବ। ଗପିକିରି କି ଲାଭ ପାଇବ? ଥରେ ସେ ବାହାଘର ସରିଗଲେ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସାରିଲେ, ନା ସେ ବର ବଦଳିବ, ନା ସେ ଶାଶୁଘର ବଦଳିବ, ନା ଶାଶୁଘରର ଲୋକମାନେ ବି ବଦଳିଯିବେ। ତେଣୁ ଝିଣ୍ଟିକା କ'ଣ କରେ, ସବୁଦିନ ତା କଥାକୁ ନିଜ ପାଖରେ ରଖି ଆଖିରୁ 2 ଟୋପା ଲୁହ ଗୋଳେଇ ତୁନି ହୋଇ ରହିଯାଏ ଓ ବାପା ମାଆଙ୍କ ପାଖରେ କିଛି ବି କୁହେନି। ପୁଣି ତା ଶାଶୁଘରକୁ ଚାଲିଯାଏ। ଏମିତି କେତେ ଦିନ ଗଲା ପରେ ସ୍ୱାମୀ ଘର 2 ଭାଇ, ସେମାନେ 2 ଜଣ, 2 ଭାଇ ଯାକ ବିଲରେ ଖଟନ୍ତି। ଦିନେ ଏମିତି ଝିଣ୍ଟିକା ମାଛ ଝୋଳ ବସଉଥିଲା। ମାଛ ଝୋଳ ବସିଲା ସମୟରେ ଚୁଲିକି ଲିଭେଇ ଦେଲା, ଆଉ ଲିଭେଇ ଦେଇ ଆସିଲା ଶାଶୁ କ'ଣ ପାଇଁ ଡାକିଲେ। ଶାଶୁ ଡାକିବା ସମୟରେ କ'ଣ ହେଇଛି ନା, ଶାଶୁ କହିଲେ, ଝିଣ୍ଟିକା ମୋ ଗୋଡ଼ ବିନ୍ଧୁଛି, ଟିକେ ଚିପି ଦେ। ଝିଣ୍ଟିକାର ମନରେ ଥାଏ ତରକାରୀ କେମିତି ସିଏ ଘରକୁ ଆଣିବ। ତ ଏଇ ସମୟରେ ତାର ବଡ଼ ଯାଆ କ'ଣ କରିଛି ନା, ଚୁଲିକୁ ଜୋରସେ ଜାଳି ଦେଇଛି, ଆଉ ମାଛ ତରକାରୀ ଗୁଡ଼ିକୁ ସବୁ ପୋଡ଼ି ଦେଇଛି। ତ ଝିଣ୍ଟିକା କ'ଣ କରିବ ବୋଲି ଭାବି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଏହି ସମୟରେ ତା ସ୍ୱାମୀ ଓ ଦେଢ଼ଶୁର 2 ଜଣ ଯାକ ଘରକୁ ଚାଲି ଆସିଲେ ଖାଇବା ପାଇଁ। ତ ଦେଖନ୍ତି ରାଗରେ ପୁରା ନିଆଁ ହେଇଗଲେ ଯେ ଭାତକୁ ପୋଡ଼ା ତରକାରୀ କିଏ ଖାଇବ? ସେମାନଙ୍କର ବିଲବାଡ଼ିରେ କାମ କରନ୍ତି, ସେମାନଙ୍କର ଖାଇବା ଟିକେ ଆଣ୍ଟ ଥାଏ। ତ ଏଇଭଳି ଭାବେ ଦେଢ଼ଶୁର ରାଗି ହାତ ଧୋଇ ପଳେଇଗଲା, ଆଉ ଅଇଁଠା ହାତରେ ତାର ସ୍ୱାମୀ ଝିଣ୍ଟିକାକୁ ମୁଣ୍ଡ ନୁଆଇଁ ଢୋ ଢୋ କରି ଲଦି ନେଇଗଲା ବିଧା ଚାପଡ଼ା। ତ ଝିଣ୍ଟିକା କ'ଣ କରିବ କିଛି ବି ବୁଝିପାରୁନଥିଲା। କାନ୍ଦି କାନ୍ଦି ନିଜ ଭାଗ୍ୟକୁ ସୁମରି ରହିଲା। ଯେମିତି ତା ଭାଗ୍ୟରେ ଦୁଃଖ ହିଁ ଦୁଃଖ ଲେଖା ହୋଇଛି। ସେ ଭାବିନଥିଲା ଯେ ଏତେ ଦୁଃଖ ପାଇବ। ସେ ଦୁଃଖ ପାଇ ପାଇ ତାର ଦେହ କାଠ ପଥର ଭଳି ହୋଇଗଲାଣି। ସେ ଏହି କାଠ ପଥର ଦେହରେ ବି ଥରେ କଅଁଳିବ ପତ୍ର ସେ ଭାବିନଥିଲା। ସେ ଅନୁଭବ କଲା ତା ଭିତରେ କୁନି ଛୁଆଟିଏ ବଢ଼ୁଛି। ସେ ବହୁତ ଖୁସି ହୋଇଗଲା। ଏ କଥା ଘରେ ଯେମିତି ଜାଣିଲେ, ସମସ୍ତେ ଖୁସିରେ ଫାଟି ପଡ଼ିଲେ। ଏକା ତା ଶାଶୁ ଆଉ ବଡ଼ ଯାଆକୁ ଛାଡ଼ି। ତାର ବର ପିଲାଟି ଝିଣ୍ଟିକାର ବହୁତ ଖିଆଲ ରଖିବାକୁ ଲାଗିଲା। ଏମିତି କେତେ ଦିନ ଗଲା ପରେ 9 ମାସ ପୂରଣ ହେଲା। ଝିଣ୍ଟିକାର ଏଇ ଦିନଟିକ ବହୁତ ଖୁସିରେ ଯାଉଥିଲା। ସିଏ ଗୋଟିଏ ଝିଅର ଜନ୍ମ ଦେଲା। ଝିଅର ନାଁ ରଖିଥିଲା ଆଶା। ଝିଣ୍ଟିକାର ଆଶା ଥିଲା ସେ ଆଶାକୁ ନେଇ ଆଉ ତା ସ୍ୱାମୀକି ନେଇ ବହୁତ ଭଲ ଗୋଟିଏ ପରିବାର ଗଢ଼ିବ, ଆଉ ସୁଖର ପରିବାର ଗଢ଼ିବ। କିନ୍ତୁ ତା ଆଶାରେ ହିଁ ମରିଗଲା। ତା ଶାଶୁ କ'ଣ କଲେ, ତାକୁ ଅର୍ଦ୍ଧ ପାଗଳି ସଜେଇ ଦେଇ ଦୁନିଆ ଲୋକଙ୍କ ଆଗରେ କହି ବୁଲିଲେ ଯେ ଝିଣ୍ଟିକା ହେଉଛି ଅର୍ଦ୍ଧ ପାଗଳି। ତାକୁ ଘରୁ ବାହାର କରିଦେଲେ, ଆଉ ତାର କଅଁଳିଆ ଶିଶୁ ଆଶାକୁ ତାଠାରୁ ଛଡ଼େଇ ନେଇଗଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କ ପୁଅକୁ ଆଉ ଗୋଟିଏ ବିବାହ କରି ଅଧିକ ଯାନି ଯୌତୁକ ଆଣିବେ। ଝିଣ୍ଟିକା କିନ୍ତୁ ଅଧିକ ଯାନି ଯୌତୁକ ଆଣିନଥିଲା, ଆଉ ଦେଖିବାକୁ ବହୁତ ସୁନ୍ଦର
ମଧ୍ୟ ଥିଲା। ସେଥିରେ ଜୋଇଁ ପିଲାଟି ରାଜି ହୋଇ ବାହା ହୋଇଯାଇଥିଲା। କିନ୍ତୁ ଶାଶୁ ଆଉ ଯାର ମନ ସେଥିରେ ମାନୁନଥିଲା। ତେଣୁକରି ଆଶାକୁ ତା ମାଆ ଠାରୁ ଅଲଗା କରି ରଖିଲେ। ତାକୁ ଘରୁ ବାହାର କରିଦେଲେ। ସିଏ କାକୁତି ମିନତି ହୋଇ ତାଙ୍କର ଗୁହାଳ ଘରେ ସେ ରହିଲା। ଗୁହାଳ ଘରେ ରହି ଗାଈର ସେବା କଲା। ଆଉ ଯାହା ଖାଇବାକୁ ଦେଉଥିଲେ ତାହାକୁ ଖାଇ ସେ ରହୁଥିଲା। ସେମାନେ କ'ଣ କରୁଥିଲେ, ତାକୁ ଘର ଭିତରକୁ ପୁରେଇ ଦେଉନଥିଲେ କିମ୍ବା ରୋଷେଇ ଘରକୁ ମଧ୍ୟ ଛାଡ଼ୁନଥିଲେ। ଏଇଭଳି ଭାବେ ବହୁତ କଷ୍ଟରେ ଆଶା ସେଠିରେ ରହିଥିଲା। ଏମିତି ହଉ ହଉ ପିଲାଟିକୁ ବର୍ଷଟିଏ ହେଲା। ସେ ସମୟରେ ଶାଶୁ ଆହୁରି ଚିନ୍ତା କଲେ, ଆଶା ଯେତେବେଳେ ବଡ଼ ହେବ ତା ମାଆର ସବୁ ସତ କଥା ଜାଣିଯିବ। ତେଣୁକରି ଆଶାକୁ ଘରୁ ବାହାର କଲେ। ଆଉ ଗାଁ ଦାଣ୍ଡରେ କହି ବୁଲିଲେ ଯେ ଆମ ଝିଣ୍ଟିକା ବୋହୂ ସମ୍ପୂର୍ଣ୍ଣ ରୂପେ ପାଗଳ ହୋଇଯାଇଛି, ତାକୁ ପାଗଳଖାନାକୁ ଆମେ ପଠେଇଦେବୁ। ଏହା କହି ପାଗଳଖାନାକୁ ମଧ୍ୟ ପଠେଇଦେଲେ। ସେଥିରେ କ'ଣ କଲେ, ତା ବାପା ମା ଯାଇ ପାଗଳଖାନାରୁ ଝିଣ୍ଟିକାକୁ ନେଇ ଆସିଲେ। ସେ ତାଙ୍କ ନିଜ ପାଖରେ ଝିଣ୍ଟିକା ରଖିଲେ। ବାପା ମା ଭାଇ ଭାଉଜ ପାଖରେ ଝିଣ୍ଟିକା ରହିଲା। ତାକୁ ବା ସମସ୍ତେ କେମିତି ସହିପାରିବେ? ସିଏ ପରା ଘଇତା ଛାଡ଼ି ହୋଇ ଆସିଛି। ତାକୁ କ'ଣ କଲେ ନା, ଛେଳି ତାଙ୍କର ଯେଉଁ ଥିଲା, ଛେଳି ଗାଈ ଗୋରୁ ସେ ସବୁକୁ ତାକୁ ଚରେଇବା ପାଇଁ ପଠାନ୍ତି। ଆଉ ବୋପା ମା ଉପରେ ଝିଅ ବାହା ହେଇ ସାରିଲା ପରେ ବୋଝ ସଦୃଶ ହୋଇଯାଏ। ତେଣୁକରି ଖାଲି ଖାଇବାକୁ କିଏ ଦେବ ଝିଣ୍ଟିକାକୁ? ତେଣୁକରି ବାପା ମା ମଧ୍ୟ ସେଇ କଥାରେ ରାଜି। ସେ ସବୁଦିନ ସକାଳୁ ଛେଳି ପଲ ଧରି ଝିଣ୍ଟିକା ବଣକୁ ଯାଏ ଗାଈ ଆଉ ଛେଳି ଚରେଇବାକୁ। ଆଉ ସନ୍ଧ୍ୟାବେଳେ ଆସେ। ଆଉ ଦିନକୁ 2 ମୁଠା ଖାଇବାକୁ ଦିଅନ୍ତି ଆଉ ପିନ୍ଧିବାକୁ ଦିଅନ୍ତି। ଏଇଟା ହିଁ ଝିଣ୍ଟିକାର ଜୀବନର ବହୁତ ବଡ଼ ଦୁଃଖ। ତା ଝିଅ ତା ବାପା ପାଖରେ ରହୁଛି। ଆଜକୁ ଝିଅକୁ 3 ବର୍ଷରୁ 4 ବର୍ଷ ହେବ। ଝିଣ୍ଟିକା ସବୁଦିନ ତାକୁ ଝୁରି ହେଉଛି। ଏମିତି କେତେ ଦିନ ଗଲା ପରେ ଝିଣ୍ଟିକା କ'ଣ କଲା, ତା ମାଆର ପାଇଁ ଔଷଧ ପାଇଁ ଗୋଟିଏ ଔଷଧ ଦୋକାନକୁ ନିତି ଯାଏ। ତା ମାଆଙ୍କର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଥିବାରୁ ଔଷଧ ପାଇଁ ଯାଏ। ସେଥିରେ ଗୋଟିଏ ଗୌଡ଼ ପିଲା ଥିଲା। ସେ ଗୌଡ଼ ପିଲା ସହିତ ଝିଣ୍ଟିକାଟିର ମନ ମିଶି ଯାଇଥିଲା। ସେ ବା କେତେ ଦିନ ହୋଇ ଏମିତି ଅଲଗା ରହିବ। ତେଣୁକରି ସେ ଭାବିଲା, ମୁଁ ନୂଆକିରି ମୋ ଜୀବନ ଆରମ୍ଭ କରିବି। ପୁଣି ସେ ଖବର ନେଲା ଯେ ତାର ପ୍ରଥମ ସ୍ୱାମୀ ଆଉ ଗୋଟିଏ ସ୍ତ୍ରୀ ବିବାହ କରିଛନ୍ତି। ଆଉ ଆଶାକୁ ନେଇ ବହୁତ ଖୁସିରେ ସେମାନେ ଜୀବନଯାପନ କରୁଛନ୍ତି। ଆଉ ବହୁତ ଧନ ଯୌତୁକ ବି ସିଏ ଆଣିଛି। ତେଣୁକରି ସେ କ'ଣ କଲା, ରାଜେନ୍ଦ୍ର ନାମକ ଯେଉଁ ମେଡ଼ିସିନ ଷ୍ଟୋରରେ ଥିଲା ତାକୁ ସେ ମନ ଦେଇ ବସିଲା। ଆଉ 2 ଜଣଙ୍କ ଯାକ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦିନେ ସେମାନେ ଭାବିଲେ, ଆମେ 2 ଜଣ ବି ବିବାହ ବନ୍ଧନରେ ବାନ୍ଧି ହୋଇ ଆମେ 2 ଜଣ ନୂଆ ସଂସାର ଗଢ଼ିବା। ତେଣୁକରି ସେ ଘରେ ମାଆକୁ ଆସି କହିଲା, ମା, ମୁଁ ଗୋଟିଏ ପିଲାକୁ ଭଲ ପାଉଛି ଆଉ ତାକୁ ବିବାହ କରିବାକୁ ଚାହୁଁଛି। କିନ୍ତୁ ଝିଣ୍ଟିକାର ମା ସେଥିରେ ରାଜି ହୋଇନଥିଲେ। କହିଲେ, ତୁ ଘଇତା ଛାଡ଼ି ହୋଇ ଘରେ ରହିଛୁ, ଆହୁରି ତୋର ବାହା ହେବାକୁ ଇଚ୍ଛା ହେଉଛି, ନୂଆ ସଂସାର ଜୀବନଯାପନ କରିବା ପାଇଁ ଇଚ୍ଛା ହେଉଛି। ଛି ଛି, ତୁ ବିଷ ଖାଇ ମରୁନୁ ଯାହା। ଏହା କହି ତାକୁ ଧିକ୍କାର କଲେ। ତେଣୁକରି ଝିଣ୍ଟିକାକୁ ଉପାୟ କିଛି ନ ପାଇ ସେ ଗୌଡ଼ ପିଲା ସାଙ୍ଗରେ ସେ ଗୋଟିଏ ଜାଗାକୁ ପଳେଇଗଲା। ଆଉ ମନ୍ଦିରରେ ବିବାହ କରି ତା ଘରକୁ ସିଏ ଆସିଲା। ଇଆଡ଼େ କ'ଣ ହେଇଛି, ତାଙ୍କ ଘରେ ବାପା ମା ସବୁ ଖୋଜୁଛନ୍ତି ଝିଣ୍ଟିକାକୁ, ଆଉ ଖୋଜିକିରି ପାଇନାହାନ୍ତି। କିନ୍ତୁ ସରିତାର ଶାଶୁକୁ ଝିଣ୍ଟିକା ଏଇସବୁ କଥା କହିଥିଲା। ସେଥିପାଇଁ ସରିତାର ଶାଶୁ ଜାଣିଥିଲେ ଯେ ଝିଣ୍ଟିକା ସେ ଗୌଡ଼ ପିଲା ରାଜେନ୍ଦ୍ର ସହିତ କୁଆଡ଼େ ଚାଲିଯାଇଛି। ଭଲ ହେଇଛି, ସେ ତା ଜୀବନଯାପନ କରୁ। ଘଇତା ଛାଡ଼ି ହେଲା ବୋଲି କ'ଣ ତାର ନିଜର କିଛି ସମ୍ମାନ ନାହିଁ? ସେ ତାହାର କ'ଣ କୌଣସି ବଞ୍ଚିବାର ଅଧିକାର ନାହିଁ? ତେଣୁକରି ସେ ପଳେଇ ଯାଇଛି। ଭଲ ହେଇଛି। ସରିତାର ସ୍ୱାମୀ ଅଧ୍ୟାପକ। ସିଏ କ'ଣ କଲେ ନା, ଗୋଟିଏ ଆଡ଼ଭୋକେଟ୍ ନେଇ ଯେଉଁ ଗୌଡ଼ ପିଲା ସହିତ ସେ ବିବାହ କରି ରହିଛି ତା ଘରକୁ ଗଲେ। ଆଉ ବିବାହର ସାର୍ଟିଫିକେଟ୍ ଦେଖିଲେ। ଓକିଲକୁ ଧରି ଯାଇଥିଲେ। ପ୍ରଥମ ସ୍ୱାମୀ ଠାରୁ ଛାଡ଼ପତ୍ର ଦେଇ ସେ ସବୁ ଜିନିଷର ସମାଧାନ କଲେ। ତା ବାପା ମଧ୍ୟ ଓକିଲ ସାଙ୍ଗରେ ଯାଇଥିଲେ। ଆଉ ଝିଣ୍ଟିକାକୁ ନବବିବାହିତ ବଧୂ ବିଷୟରେ ଦେଖି ତାଙ୍କ ଆଖିରୁ ଲୁହ ଛଳ ଛଳ ହୋଇ ବୋହି ଆସିଲା। କାରଣ ସେ ପ୍ରଥମ ସ୍ୱାମୀ ପାଖରେ ମଧ୍ୟ ଏତିକି ଖୁସି ନଥିଲା। ସେ ସୁନାରେ ମଣ୍ଡି ହୋଇଥିଲା, ଆଉ ଗୋଡ଼ରେ ଅଳତା ଲଗେଇଥିଲା, ହାତେ ଓଢ଼ଣା ଦେଇ ସେ ଘରେ ସେ ଥିଲା। ଏ ହେଉଛି ଆଜିକାର ସମାଜର ଆମର। ଆଉ ଯୌତୁକ
ନିର୍ଯାତନାରେ ପୀଡ଼ିତ ହେଉଥିବା ଝିଅମାନଙ୍କର କାହାଣୀ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଗପ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।